ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୁନା, ଆପଣ ଦେଖୁଛନ୍ତି ଟେକ୍ନିକାଲ ମୁନାପତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ବି ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. Bank account ଓ ନୂଆ ସିମ୍ ଲାଗି ଆଧାର ବାଧ୍ୟତାମୂଳକ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅଫଲାଇନରେ ଆଧାର କ୍ୟୁଆର୍ କୋଡ୍ ବ୍ୟବହାର କରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମ୍ଭାବନା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଗଲେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ପେମେଣ୍ଟ ୱାଲେଟ୍ ଅପରେଟ୍ କରିବା ଏବଂ ବୀମା କିଣିବା ଲାଗି ବାୟୋମେଟ୍ରିକ୍ ଇ-କେୱାଇସି ସ୍ଥାନରେ ଅଫଲାଇନରେ ଆଧାର କ୍ୟୁଆର୍ କୋଡ୍ ବ୍ୟବହାର କରାଯାଇପାରିବ। ସୂଚନା ଅନୁଯାୟୀ, ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଥିଲେ ଯେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଲାଗି ଆଧାର କାର୍ଡ ଅନିବାର୍ଯ୍ୟ ନୁହେଁ। ଏହାପରେ ଅଫଲାଇନ ଆଧାର ବ୍ୟବହାର କରିବା ନେଇ ବେଶ୍ ଚର୍ଚ୍ଚା ହେଉଛି। ତେବେ ଏଥିପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ସର୍କୁଲାର ଅଣାଯିବାର ଆବଶ୍ୟକତା ରହିଛି। ସେହିପରି ଆଧାର ଜାରି କରୁଥିବା ସଂସ୍ଥା ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି ଯେ ସରକାର ମୂଳ କେୱାଇସି ମାଷ୍ଟର ସର୍କୁଲାରରେ ସଂଶୋଧନ କରିବା ଆବଶ୍ୟକ। ଏହାଦ୍ୱାରା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯଥା ପାଳନ ହୋଇପାରିବ। କ୍ୟୁଆରରେ ୟୁଆଇଡିଏଆଇ ମୁଖ୍ୟଙ୍କ ସ୍ୱାକ୍ଷର ରହିଥିବାରୁ ଏହା ରେସନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଓ ଭୋଟର ଆଇଡିରୁ ଅଧିକ ବିଶ୍ୱାସଯୋଗ୍ୟ ମନେ କରାଯାଉଛି। ତ ଫ୍ରେଣ୍ଡସ୍, ଏହି ଥିଲା ଭିଡ଼ିଓ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। Bye bye, take care. Next ଭିଡ଼ିଓରେ ପୁଣି ଦେଖା ହେବା।